ପ୍ରଥମେ ବୀରପୁତ୍ର ଶହୀଦ ଭାଇଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ସାଲାମ କରିବି ମୁଁ ତାଙ୍କୁ। ଏଇ ହୃଦୟ ବିଦାର କଥା ଆଜି ମୋ କାନରେ ପଡ଼ିଲା ଏବଂ ମୁଁ ବି ମର୍ମାହତ ହୋଇଗଲି, ଦୁଃଖିତ ହୋଇଗଲି। ଛୁଟି ଆସିଲି ବୀରପୁତ୍ର ଶହୀଦ ଭାଇଙ୍କ ମାଟିକୁ। ଦେଶରେ ଅନେକ ଶହୀଦ ହୋଇଯାଉଛନ୍ତି ଆଜ୍ଞା, କିନ୍ତୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଆଜି ମୋର ସୌଭାଗ୍ୟର କଥା ଯେ ମୁଁ ଆଜି ତାଙ୍କ ଗ୍ରାମରେ ପ୍ରବେଶ କଲି ଏବଂ ତାଙ୍କ ଚିତା ଅଗ୍ନି ପାଖରେ ଘୋଡ଼ଟିଏ ପକାଇପାରିଲି ଏବଂ ତାଙ୍କ ଘରେ ପହଞ୍ଚିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କଥା ହେଉଛି ଆଜ୍ଞା, କେବଳ ମୁଁ ନୁହେଁ, ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ମୁଁ ହୁଏ, ମୋ ପରିବାର ହୁଏ, ଆମେ ରାତିରେ ଶାନ୍ତିରେ ଶୋଉଥିଲୁ, ସେମାନେ ଆମକୁ ଜଗୁଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଶୋଇଯାଇଛନ୍ତି, ମୁଁ ନିହାତି ଭାବରେ ତାଙ୍କ ପରିବାର ପାଖରେ ତାଙ୍କ ଦୁଃଖ ସମୟରେ ପହଞ୍ଚିବାକୁ ପଡ଼ିବ। ଖାସ କରି ମୋତେ ଯେଉଁ ବୀର ଶହୀଦ ଭାଇ ମୋ ପାଇଁ, ଦେଶ ପାଇଁ, ମୋ ପରିବାର ପାଇଁ, ମୋ ଓଡ଼ିଶା ମାଟି ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ, ତାହେଲେ ଆଜ୍ଞା ଏଇଟା ମୋ ତରଫରୁ ଗୋଟେ ଛୋଟିଆ କଥା। ପହଞ୍ଚିବା ମୋ ପାଇଁ ହେଉଛି ବହୁତ ଭାଗ୍ୟର କଥା। ପୁଣି ଏଭଳି ମାଟିରେ ଯେଉଁଠି କେତେ କେତେ ବୀରପୁତ୍ରଙ୍କର ନାମ ରହିଯାଇଛି, ସେଥିମଧ୍ୟରୁ ଶହୀଦ ଭାଇଙ୍କର କଥା ଆମେ ନେବା। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମସ୍ତେ ପରିବାର କଥା ଚିନ୍ତା କରୁଛନ୍ତି ଏବଂ ବି ମୁଁ ତାଙ୍କ ପରିବାରର ଦୁଃଖରେ ସାମିଲ, ଦୁଃଖରେ ଚିନ୍ତା କରୁଛି। ସେଥିମଧ୍ୟରୁ ଆଜ୍ଞା ମୋ ହୃଦୟକୁ ଛୁଇଁ ଯାଇଛି ତାଙ୍କର ସେଇ କୁନି ବାଳୁତ ଛୁଆଟି। ମୁଁ ବି ଆଜ୍ଞା ସେ ଗୋଟିଏ କୁନି ଝିଅଟି, ତେଣୁ ମୁଁ ତ ଏତେ ବଡ଼ ନେତା ମନ୍ତ୍ରୀ କି ବଡ଼ ପଇସା ଗଲାର ଲୋକଟିଏ ନୁହେଁ, ମୁଁ ଗୋଟେ ଛୋଟିଆ କଳାକାରଟିଏ।